ସେଇଟା ଆଜ୍ଞା ଇଲେକ୍ସନରେ ଭାରତୀୟ ଜନତା ପାର୍ଟିର କର୍ମୀକୁ ଡରାବାର ଧମକାବାର ଆଉ କିଛି ପ୍ରେସର ଏଟାକୁ ବନ୍ଦ କରବାର ଗୋଟେ ଉଦ୍ଦେଶ୍ୟ ରହିକିରି କାମଟେ କରିଛନ୍। ସୁନୀଲ ଅଗ୍ରୱାଲ ହେଉଛନ୍ ଭାରତୀୟ ଜନତା ପାର୍ଟିର ପଦମପୁର ମଣ୍ଡଳର ସଭାପତି, ସେ ପୁରା ସକ୍ରିୟ ହେଇକରି କାମ କରୁଛନ୍। ଯେତେବେଳେ ବିଜେଡ଼ି ବାଲେ ଦେଖୁଛନ୍ ଏଇ ଜାଗାରେ କି ତାଙ୍କର ହାରବାର ସୁନିଶ୍ଚିତ ହେଇଯାଇଛେ, ଏଇ ସମୟରେ ଏମାନେ ଭାରତୀୟ ଜନତା ପାର୍ଟିର କର୍ମୀ ଉପରେ ଗୋଟେ ଅନ୍ୟାୟ ଭାବରେ ଅତ୍ୟାଚାର ହିସାବରେ ଏଇଟା ଗୋଟେ କରିଛନ୍। ଦେଖୁନ୍ ଇହାଦେ ପଦମପୁର ନିର୍ବାଚନରେ ଆପଣ ଦେଉଥିବେ ବାଇ ନିର୍ବାଚନରେ ଧର୍ମ ଅଧର୍ମ ସତ୍ୟ ଅସତ୍ୟ ଭ୍ରଷ୍ଟାଚାର ଆଉ ଭ୍ରଷ୍ଟାଚାର ବିରୋଧୀ ଗୋଟେ ଜଙ୍ଗ ଚାଲିଛେ, ଗୋଟେ ଲଢ଼େଇଟେ ଚାଲିଛେ, ବିକାଶ ଗୋଟେ ସାଙ୍ଗେ ବିନାମ ବିନାଶ। ତ ଏଇ ପରିସ୍ଥିତିରେ ଯେତେବେଳେ ସେମାନେ ତାର ସବୁ କର୍ମକେ ଲୋକାବାର ଲଗେ, ଯେତେବେଳେ ଲୋକମାନେ ତାର ସ୍ୱ ଇଚ୍ଛାରେ ଭାରତୀୟ ଜନତା ପାର୍ଟିର ସପକ୍ଷରେ ଯେତେବେଳେ ଗୋଟେ ମାହୋଲଟେ ହେଉଛେ, ଗୋଟେ ଡରାବାର ଲାଗି ଚମକାବାର ଲାଗି ଭାରତୀୟ ଜନତା ପାର୍ଟିକୁ ଏଇ ଜାଗାରେ ଟିକେ କାର୍ଯ୍ୟକର୍ତ୍ତାମାନଙ୍କୁ ଡର୍ମାଲାଇଜ୍ କରି ଗୋଟେ ପ୍ରୟାସଟେ କରିଛନ୍। ଏଇଟା ନିନ୍ଦନୀୟ, ଏଇଟାକେ ମୁଁ ଘୋର ନିନ୍ଦା କରୁଛେ। ଦେଖୁଛନ୍ତି ଇଏ ହଠାତ୍ ରେଡ୍ ହବା ଅନ୍ୟ ହେଇପାରିଥାନ୍ତା, କିନ୍ତୁ ବର୍ତ୍ତମାନ ଆକୁ କେମିତି ଦେଖୁଛନ୍ତି? ସକାଳର ଘଟଣା ଥିଲା ନିଶ୍ଚିତ ଭାବରେ, ମାନେ ସେଇ କଥାଟା ମୁଁ କହିଲି, ଇ ବହୁତ ଦୁର୍ଭାଗ୍ୟର କଥାଟା ଆଜ୍ଞା। ଆପଣ ଜାଣିଛନ୍ ଇ ଦେଖୁନ୍, ଆପଣ ଛୁଟିଆ ଦୋକାନଟେ ଦୋକାନରେ ବେପାର ଦେଲି 5,000 to 7,000 ନେଇଯାଉଥିବା, ଇ ଜାଗାରେ ମାନେ GST ରେଟ୍ କରିବାଟା, GST ତ 12 months ଚାଲ ଗୋଟେ ପ୍ରୋସେସ୍ଟା, ଯେତେବେଳେ ଚାହିଁବେ GST ଅଫିସର ମାନେ ଆସିକରି ରେଟ୍ କରିପାରିବେ। ଲେକିନ୍ ଏଇ ସମୟରେ ଯେତେବେଳେ ନିର୍ବାଚନ 7 ଦିନ ଅଛେ, ଏଇ ସମୟରେ ଆସିକରି ରେଟ୍ କରିବାଟା, ଆଉ ଆପଣ ଜାଣିକରି ଆଶ୍ଚର୍ଯ୍ୟ ଭାଇ ଯେ ITର ରେଟ୍ ବି ବୋଧେ ହେଇଛେ, ଯେ ରେଟ୍ଟେ ହେଇଛେ ଆମେ ଶୁଣାକେ ପଛେଛେ, ଚର୍ଚ୍ଚାଟେ ଚାଲିଛେ, କୋଟି ଟଙ୍କା ସେମାନେ ବାହାରିଛେ। ସେମାନେ ହେଉଛନ୍ BJDର ସକ୍ରିୟ କାର୍ଯ୍ୟକର୍ତ୍ତା, ଆଉ ସମସ୍ତେ ପଦମପୁରବାସୀ ଜାଣିଛନ୍ କି ନିର୍ବାଚନରେ ତାଙ୍କ ଥ୍ରୁରୁ ହିଁ ସବୁ ଜାଗାରେ ଖର୍ଚ୍ଚ ହେବା ଲାଗି ଅଛେ। ତା ନାଁରେ ପ୍ରଥମରୁ ଅଭିଯୋଗ ଥିବା, ଆଜି ତାଙ୍କ ଜାଗାରେ ବହୁତ ଦିନ ପରେ ତାର ସିଷ୍ଟମ୍ ଅଛେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କି ତାର ITର, ତ ସିଷ୍ଟମ୍ରେ ସେମାନେ ଚାଲିକରି ମାସେ 2 ମାସ ପରେ କି 3 ମାସ ପରେ ତାର କରିଥିବେ ସେମାନେ ରେଟ୍ଟା। ଏଇଟା ଗୋଟେ ଛୁଟିଆ ଦୋକାନରେ ଡେଲି 5,000 to 7,000 ବେପାର କରିଦେବା, ଏଇ ଜାଗାରେ ରେଟ୍ କରିବାଟା GST କିଛି ବୁଝି ନେଇ ପାର୍ବା ଆଜ୍ଞା। ଏଇଟା ବହୁତ ଅନ୍ୟାୟ ଆଉ ବହୁତ ଗମ୍ଭୀର ଚିନ୍ତାର ବିଷୟରେ କଥାଟି ଏଇଟା। ଇନୁ ଜଣାପଡ଼ୁଛେ BJD 22, 24, 23 ବର୍ଷ ସରକାର କରାଲା ପରେ ବି ତାର ବିକାଶର କାମକୁ ସେମାନେ ପବ୍ଲିକ ସାମ୍ନାକୁ ନେଇ ଆଣିପାରବା, ଗୋଟେ ଆର୍ଥବଲ ବାହୁବଲ ଆଉ ଏନ୍ତା ସରକାରୀ ପ୍ରଶାସନକୁ ନେଇକରି ସେ ଦମକୈ ଚମକୈ କରି ସେମାନେ ନିର୍ବାଚନକୁ କଲ ବୋଲେ କୌଶଳରେ ସେମାନେ ଜିତବା ଲାଗି ଚାହୁଁଛନ୍। ଲେକିନ୍ ଆଜିକାଲି ଜମାନାରେ ପବ୍ଲିକ ମାନେ ସମସ୍ତେ ହୁସିଆର ହେଇଛନ୍, ସମସ୍ତେ ସବୁ କଥା ବୁଝିପାରୁଛନ୍, ସବୁ କଥା ଜାଣିପାରୁଛନ୍। ତାର ଗୋଟେ ଉଦାହରଣ ଆପଣ ଦେଖିଥିବେ ଧାମନଗର, ସେନେ ବି ବହୁତ ଚେଷ୍ଟା କଲେ, ଜନସାଧାରଣ ସକ୍ରିୟ ହେଇଗଲେ, ଗୋଟେ ମନ ସ୍ଥିର କଲେ କି କୁଶାସନକୁ ହଟାବାର ଯେ ବୋଲି ସେମାନେ ହଟିକରି ଦେଖେଇଦେଲେ। ଆଜି ସେମାନଙ୍କର ଏଇଟା ହେଉଛେ ପରମାନେଣ୍ଟ ଜିତୁଲା ସିଟ୍ଟେ, ତ ଡର ଅଛେ ଯଦି ଏଇ ଜାଗାରେ ଭାରତୀୟ ଜନତା ପାର୍ଟି ଜିତିଯିବା ତ ପୁରା ଓଡ଼ିଶାରେ ପରିବର୍ତ୍ତନ ଗୋଟେ ଲହଟେ ଜୋର ଆରମ୍ଭ ହେଇଯିବା, ତ ବହୁତ ଜୋର ତା ଭୟ ଆଉ ତାର ମନ ଭିତରେ ଗୋଟେ ଡରଟା ଆସିଯାଇଛେ। ତାର ଲାଗି ସେମାନେ ଆଜି ଏରକମର ବ୍ୟବହାରଟା କରୁଛେ ନା, ଗୋଟେ ଛୁଟିଆ କର୍ମୀ ଭାରତୀୟ ଜନତା ପାର୍ଟିର ଜିଲ୍ଲାରେ 36 ମଣ୍ଡଲ ଅଛେ, ସେ ତ ଗୋଟେ ମଣ୍ଡଲର ଗୋଟେ ସଭାପତି, ଛୁଟିଆ ଦୋକାନରେ ରେଟ୍ କରିବାର ଆଜ୍ଞା କିଛି କଥା ତ ବୁଝି ନାଇଁ ହେବା। ଆପଣ କହୁଛନ୍ତି ଏଠି ଆକ୍ରୋଶମୂଳକ ଭାବରେ କରାଯାଏ, ନିଶ୍ଚିତ ଭାବରେ ଆକ୍ରୋଶମୂଳକ ଭାବରେ, ଆଉ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କର ଉପରେ ଗୋଟେ ଡର ପସାବାର ଲାଗି, ଯାହା କଲେ ବି ଆପଣ କାଲି ଦେଖିଥିବେ ପଦମପୁରରେ ଯେନ୍ ଆମ 2-2 ମନ୍ତ୍ରୀର ଯେନ୍ କାର୍ଯ୍ୟକ୍ରମ ବି ହେଇଛେ, ସେ କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ପଦମପୁର ସହରରୁ ଲୋକମାନେ ବାହାରି କରି କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍। ଡରଟେ ରହୁଛେ, କାର୍ଯ୍ୟକର୍ତ୍ତାକୁ ଡରାବାର ଚେଷ୍ଟା ଓ ପ୍ରୟାସ କରୁଛନ୍, ଲେକିନ୍ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଆଉ କର୍ମୀ ଇ ଅଧର୍ମୀମାନଙ୍କର କଥାରେ ଯେନ୍ମାନେ ଧର୍ମ ରକ୍ଷା କରିବା ଲାଗି ବାହାରିଛନ୍, ରାଷ୍ଟ୍ରବାଦର ଯେନ୍ ବିଚାରଧାରାକୁ ନେଇକରି କାମ କରୁଛନ୍, ତାଙ୍କର ବାପା ଆଜି ନାଇଁ ନ ଯେନ୍ ସୁନୀଲ ଅଗ୍ରୱାଲ ଯେନ୍ ଅଛନ୍ତି ତା ସଭାପତି, ତାଙ୍କର ବାପା ବି ଜାଗାରେ ଚେୟାରମ୍ୟାନ୍ ଥିଲେ, ଆଉ ବହୁତ ପୁରୁଣା ଲୋକ ସେମାନେ କଠୋର ରାଷ୍ଟ୍ରବାଦୀ ଲୋକମାନେ ନିଅନ୍, ଏନ୍ତା ଚମକାଲେ ଧମକାଲେ ମାନେ ଚମକିବାର ଡରିବାର ଲୋକ ନୁହଁନ୍, କି ଭାରତୀୟ ଜନତା ପାର୍ଟିର କର୍ମୀ ବି ଡରିବାର ଚମକିବାର ଲୋକ ନୁହଁନ୍ ଏଇ ଜାଗାରେ।